ହ୍ୟାଲୋ, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଲ୍ ମନୀଷା ଲାଇଫଷ୍ଟାଇଲ୍କୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କି ଭିଡ଼ିଓଟି କେମିତି ହେଇଛି। ଓଡ଼ିଆ ମାସ ଅନୁସାରେ 12ଟି ମାସରୁ କାର୍ତ୍ତିକ ମାସକୁ ଶ୍ରେଷ୍ଠ ମାସ ବୋଲି କୁହାଯାଏ। କାର୍ତ୍ତିକ ମାସକୁ ମଧ୍ୟ ଧର୍ମର ମାସ ବୋଲି ବି ବିବେଚିତ କରାଯାଏ। କାର୍ତ୍ତିକ ମାସରେ ହିନ୍ଦୁ ଧର୍ମର ଅଧିକାଂଶ ଲୋକ ପିଆଜ, ରସୁଣ ଓ ଆମିଷ ଜାତୀୟ ଖାଦ୍ୟକୁ ବର୍ଜନ କରନ୍ତି। କାର୍ତ୍ତିକ ମାସ କୁମାର ପୂର୍ଣ୍ଣିମା ପରଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମାରେ ଶେଷ ହୋଇଥାଏ। ଏହି ମାସରେ ଅଧିକାଂଶ ନାରୀମାନେ ଏକଥର ଭୋଜନ କରି ବ୍ରତ ପାଳନ କରନ୍ତି। ଏହି ବ୍ରତକୁ ହବିଷ ବ୍ରତ କୁହାଯାଏ। କାର୍ତ୍ତିକ ଶୁକ୍ଳ ଦଶମୀ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 5 ଦିନକୁ ପଞ୍ଚୁକ କୁହାଯାଏ। କଥାରେ ଅଛି, ପଞ୍ଚୁକରେ ବଗ ବି ଆମିଷ ଛାଡ଼ିଦିଏ। ଏହି 5 ଦିନରେ ସମସ୍ତ ହିନ୍ଦୁ ଧର୍ମର ଲୋକମାନେ ଆମିଷ ଭୋଜନ କରନ୍ତି ନାହିଁ। ଏହି 5 ଦିନ ମହିଳାମାନେ ବଡ଼ି ଭୋରୁ ଉଠି ତୁଳସୀ ଚଉରା ମୂଳରେ ବିଭିନ୍ନ ଆକୃତିର ମୁରୁଜ ପକାଇଥାନ୍ତି ଏବଂ ଏହାକୁ ପୂଜା କରନ୍ତି, ଯେପରିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପ୍ରତିଛବିକୁ ଆଙ୍କିଥାନ୍ତି। କାର୍ତ୍ତିକ ମାସର ଶେଷ ଦିନକୁ କାର୍ତ୍ତିକ ପୂର୍ଣ୍ଣିମା କୁହାଯାଏ। ଏହି ଦିନରେ ଅଧିକାଂଶ ସ୍ଥାନରେ କାର୍ତ୍ତିକଙ୍କ ପୂଜା ଏବଂ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ। ଅନେକ ବର୍ଷ ପୂର୍ବରୁ ଯେବେ ଯାନବାହନ ତିଆରି ହୋଇନଥିଲା, ସେତେବେଳେ ଓଡ଼ିଆ ସାଧବ ପୁଅମାନେ ବୋଇତ ସାହାଯ୍ୟରେ ବାଣିଜ୍ୟ କରିବାକୁ ଯାଉଥିଲେ। ସେହି ସ୍ମୃତିକୁ ମନେ ରଖିବା ପାଇଁ ଆମେ ଡଙ୍ଗା ଭସାଇ କାର୍ତ୍ତିକ ପୂର୍ଣ୍ଣିମାକୁ ପାଳନ କରୁ। କଦଳୀ ପଟୁକାରେ ଡଙ୍ଗା କରି ସେଥିରେ ପାନ, ଗୁଆ, ଘିଅ, ସଳିତା, ଅରୁଆ ଚାଉଳ, ପଇସା, ଦୁବ, ବରକୋଳି ପତ୍ର ରଖି ନଦୀ, ପୋଖରୀ ଏବଂ ଜଳାଶୟରେ ଭସାଇ ଦେଉ। ହେଲେ ଏବେ ଏହି ଆଧୁନିକ ଯୁଗରେ ସୋଲ ଆଉ କାଗଜ ଡଙ୍ଗା ବି ବଜାରରେ ଉପଲବ୍ଧ ହେଲାଣି। ଆମେ ଡଙ୍ଗା ଭସାଇଲା ବେଳେ ଖୁସିରେ ଗାଇ ବୁଲୁ, "ଆ କା ମା ବୋଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।" ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଧନ୍ୟବାଦ।